ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବର୍ଷା ଟାଇମ୍, ଯେହେତୁ ବର୍ଷା ଆମର ବର୍ତ୍ତମାନ ଟାଇମ୍ ହେଲାଣି 4:30, 5ଟା ବାହାରିଲାଣି। ତ ଏବେ ମୁଁ ବାହାରି ପଡ଼ିଛି ଟିକେ ଦୋକାନ ଆଡ଼େ ଯିବା ପାଇଁ, କାହିଁକିନା ବର୍ଷା ହେଉଛି। ବର୍ଷା ଏବେ ଟିକେ ଟିକେ ପକଉଛି, ଦେଖିପାରୁଥିବେ। ପୁରା ଇଆଡ଼େ ବର୍ଷା ହେଇକି ପୁରା ଚାରିଆଡ଼େ ଉଦା ଅଛି। ତ ମୁଁ କ'ଣ କରିବା, ରୁମ୍ରେ ବସି ବସି ଭଲ ଲାଗିଲାନି, ତ ସେଥିପାଇଁ ମୁଁ ବାହାରି ପଡ଼ିଲି। ଆଉ ମୋ ସହ ଆମର ଚନ୍ଦନ ବି ଆସିଛି। ଚନ୍ଦନ, ଟିକେ ହାଇ କରିଦିଅ। ତ ଚନ୍ଦନ ଆଉ ମୁଁ ଦୁଇ ଜଣ ଯାଉଛେ ଟିକେ ବୁଲାବୁଲି କରିବା। ଆଉ ଏପଟେ ଟିକେ ଦୋକାନ ଫୋକାନ ଟିକେ ଦୂରରେ ଅଛି, ଆମେ ଚାଲି ଚାଲି ଯାଉଛୁ। ଆଉ ଏପଟେ ଆମ ଭ୍ୟୁଟା ଖାଲି ଦେଖନ୍ତୁ ଏଇ କେମିତି ଆସୁଛି, ପୁରା ରାସ୍ତାର ନେଇକି ଆମର ପୁରା ସେପଟେ ପଡ଼ିଆ ନେଇକି ପୁରା କେମିତି କ'ଣ ଭ୍ୟୁ ଆସିଛି ଆଉ ଦେଖନ୍ତୁ ହେଲା। ତ ଏପଟେ ଆମର ଦେଖିପାରୁଥିବେ, ପୁରା ଭ୍ୟୁ ପୁରା ମସ୍ତ। ଏପଟେ ଆମର ଗୋଟେ ପାହାଡ଼ଟା ଦେଖାଯାଏ, ଆମର ଯେଉଁ ନୀଳଗିରି ପାହାଡ଼ଟା ଅଛି। ତ ସେ ପାହାଡ଼ଟା ଯେହେତୁ ମେଘ ପାଇଁ ଆଜି ଦେଖାଯାଉନି, ତ ସେ ନହେଲେ ପୁରା ବହୁତ ଭଲସେ ତାକୁ ଦେଖାଯାଏ। ତ ଆଜି ଦେଖାଯାଉନି। ତ ଏବେ ଚନ୍ଦନ ମୁଁ କୁଆଡ଼େ ଯାଉଛେ, ତ ବୁଲିବା ପାଇଁ ତ ଯାଉଛେ, କିନ୍ତୁ କ'ଣ ପାଇଁ ଯାଉଛେ, ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି ଏବେ। ଆସି ଆମେ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ସେ ଦୋକାନରେ ଚନ୍ଦନର ମୁଢ଼ି ସରିଯାଇଥିଲା, ତ ସେ ମୁଢ଼ି କିଣିବ ବୋଲି ସେ ଦୋକାନ ଗଲେ। ସେ ମୁଢ଼ି କାଢ଼ିକି ଦେଲେ। ତାପରେ ସେ ମିକ୍ସଚର୍ ନେବ ଗଲେ, ତ ଭାଇ ମିକ୍ସଚର୍ ବି କାଢ଼ିକି ଦେଲେ। ସେ ଏବେ ଦେଖୁଛୁ, ସେ ମିକ୍ସଚର୍ଟାକୁ ଧରିଛି, ସେ ବହୁତ ଖୁସି। କାହିଁକିନା ଏବେ ଚନ୍ଦନର ସବୁ ମୁଢ଼ି ମିକ୍ସଚର୍ କିଣା ସରିଛି। ତ ଆମେ ଏବେ ଏଠୁ ବାହାରିବା। ଏବେ ଆମେ ସେଠି ଦୋକାନରୁ ଏବେ ବାହାରି ଆସିଲୁ। ଆପଣମାନେ ଦେଖିପାରୁଥିବେ କି ଯେହେତୁ ବର୍ଷା ସବୁବେଳେ ହେଉଛି, ତ ସେଥିପାଇଁ ପୁରା କେତେ କାଦୁଅ ହେଇଛି ଏଠି। ଏପଟେ ଭାଇ ଗୋଟେ ଇଣ୍ଡଷ୍ଟ୍ରି ଏରିଆ ଗୋଟେ, ପୁରା ଆମର ପୁରା ଗାଉଁଲି ରାସ୍ତା ଭଳିଆ, ମାନେ କାଦୁଅ ପାଇଁ ଇଟା ପକେଇ ଦେଇଛନ୍ତି, ଦେଖିଛନ୍ତି ନା? ଏପଟେ ଯେହେତୁ ଡ୍ରେନ୍ ହେଉଛି, ତ ସେଥିପାଇଁ ମାନେ ପ୍ଲେଟ୍ ପକେଇକି ପୁରା ଇଟା କରିଦେଇଛନ୍ତି। ଚନ୍ଦନ ଏବେ ରାସ୍ତାରେ ପହଞ୍ଚିଗଲା, ହେଲେ ରାସ୍ତାରେ ବି ଏତେ କାଦୁଅ ଯେ ତ ମୋତେ ଯାଇଥିଲେ ଲେଟ୍ ହେଲା। ତ ମୁଁ ବି ପହଞ୍ଚିଗଲି ରାସ୍ତାରେ। ଏପଟେ ଯେହେତୁ ବର୍ଷା ପାଗ, ଆଉ ଚନ୍ଦନ ଏବେ ତାର ମୁଢ଼ି ନଥିଲା, ମୁଢ଼ି ନେଇ ସାରିଛି ଆଉ ମିକ୍ସଚର୍ ବି ନେଇଛି। ତ ଏବେ ଆମେ ଦୁଇ ଜଣ ଦୁଇଟା ମିଠା ନେଇଯିବୁ, 5 ଟଙ୍କା, 5 ଟଙ୍କା, 10 ଟଙ୍କା ମିଠାଟା। ତ ମିଠା ନେଇକି ଆମେ ଦୁଇ ଜଣ ଖାଉଛୁ। ତ ମିଠାଟା ବହୁତ ଟେଷ୍ଟି ଥିଲା। ତ 5 ଟଙ୍କା ସେଟା ନେଲା, ମାନେ ବହୁତ ଟେଷ୍ଟି ମିଠାଟା। ହଁ? ଏବେ ଆମେ ଦୁଇ ଜଣ ମିଠା ଖାଇସାରିକି ଆମେ ଗୋଟେ ଫାଷ୍ଟଫୁଡ଼ ଦୋକାନକୁ ଯାଇଥିଲୁ। ଆଉ ସେଠୁ ଆମେ ଦେଖିପାରୁଥିବେ, ଆମର ଏ ଜରି ଭିତରେ ଆମର ଅଛି, ଆମର ପକୁଡ଼ି ଅଛି। ପକୁଡ଼ି ନେଇଯାଇକି ଆମେ ଏବେ ଯେହେତୁ ବର୍ଷା ପାଗ, ତ ବର୍ଷା ପାଗରେ ଯଦି ପକୁଡ଼ି ସହ ଭାଇ ଭୁଜା ନ ହେବ, ତ କିଛି ମଜା ଲାଗିବନି। ତ ସେଥିପାଇଁ ମୁଁ ଏବେ ପକୁଡ଼ି ନେଇ ଆସିଛି। ପକୁଡ଼ି ନେଇ ଆସିକି ଆମେ ଏବେ ରୁମ୍କୁ ଯାଇକି ଖାଇବା। ତ ଏବେ ଆମେ ରୁମ୍କୁ ଯାଉଛି। ତ ଚାଲି ଚାଲି, ବର୍ଷା ବି ହେଉଛି, ମୁଁ ଉଦା ବି ହେଇଗଲିଣି। ଦେଖିପାରୁଥିବେ କେମିତି ବର୍ଷା ଟିକେ ଟିକେ ପକଉଛି। ତ ଚନ୍ଦନୀ ମୁଢ଼ି ଧରିଛି ତାର, ଗଲେ ମୁଢ଼ି, ଆଉ ମୁଁ ପକୁଡ଼ି ନେଇ ଆସିଛି। ତ ପକୁଡ଼ି ସହ ଆମେ ଗଲେ ମୁଢ଼ି ଖାଇବା। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜର ମନ୍ଦିରଟା ଆଉ ଏପଟେ ଆମର କଲେଜଟା। ମୁଁ ଏବେ ଆମ ରୁମ୍ ପାଖାପାଖି ହେଇଗଲିଣି। ତ ମୁଁ ଯାଉଛି, ଆପଣ ରୁମ୍ରେ ଜଲ୍ଦି ଜଲ୍ଦି ପଳେଇବି। ଗଲା ପରେ ହେଇ ଗରମ ଗରମ ପକୁଡ଼ି ସହ ଭୁଜା ଖାଇମି। ତ ଆପଣମାନେ ବି ପଳେଇ ଆସନ୍ତୁ। ଯଦି ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି। ଆମେ ଚନ୍ଦନ ତ ମୁଁ ପୁରା ରେଡ଼ି। ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା ପାଇଁ। ତ ଏବେ ଆମେ ଆସି ଆମ ହଷ୍ଟେଲରେ ପହଞ୍ଚି ଯାଇଛୁ। ହଷ୍ଟେଲ ତଳେ ଅଛି ଏବେ ମୁଁ। ତ ସେଠି ଦେଖିଥିବେ, ଆମର ଏ ଗଛ ସବୁ ପୁରା ଡିଜାଇନରେ କଟାଯାଏ। ତ ଏ ବର୍ଷା ପାଇଁ ଟିକେ ସେ କାଟିବା ପାଇଁ ଆସିନାହାନ୍ତି। ତ ନହେଲେ ପୁରା ଏ ଗଛ ସବୁ ଯେମିତି କଟାଯାଏ, ପୁରା ବହୁତ ସୁନ୍ଦର ଦେଖାଯାଏ। ତ ବର୍ଷା ପାଇଁ ଟିକେ ଆସୁନାହାନ୍ତି କାଟିବା ପାଇଁ। ବର୍ଷା ଛାଡ଼ିଲା ପରେ ଏସବୁ କାଟି ଦିଆଯିବ, ତାପରେ ବହୁତ ସୁନ୍ଦର ଦେଖାଯିବ ଜାଗାଟା। ଏପଟେ ତ ଆମର ରହିଲା ମନ୍ଦିର, ଆଉ ଏପଟେ ଆମର କଲେଜ, ଏପଟେ ବି କଲେଜ, ଆଉ ଏପଟେ ଆମର ଡେଙ୍ଗୁ ବି ଅନେଇଛି। ଡେଙ୍ଗୁ, ତ ଡେଙ୍ଗୁ ଆମର ଆସିଗଲା। ତାକୁ ଗୋଟେ ପକୁଡ଼ି ଦେଇଦେବା, ସେ ଖାଇବ। ନେ, ଖା, ଖାଇଦେବୁ, ନଷ୍ଟ କରିବୁନି। ଖାଇଦେ, ଖାଇଦେ, ଖାଇଦେ। ସେ ଖାଉନି, ଖାଇଦେ। ତ ମୁଁ ଚାଲିଲି ମୋ ରୁମ୍କୁ। ମୁଁ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ଆଉ ଏଠି ମୋର ପକୁଡ଼ି ଜରିଟାକୁ ରଖିଦେଇଛି, ପିଆଜି ଜରିଟାକୁ। ତାପରେ ଏବେ ଯେହେତୁ ଜଲ୍ଦି ଜଲ୍ଦି ଆସିଯାଇଛି, ମାନେ ଗରମ ଗରମ ପିଆଜି ସହ ଯଦି ଭୁଜା ନ ଖାଇବା, ତାହେଲେ ଗରମ ଗରମ ପିଆଜି ଆଣି ଥଣ୍ଡା ହେଇଯିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଏବେ ଖାଇଦେବା। ତ ଯେହେତୁ ମୁଁ ଉଦା ହେଇଯାଇଛି, ତ ମୁଣ୍ଡ ଟିକେ ପୋଛିଦେବା ଗାମୁଛାରେ। ମାନେ ବର୍ଷା ହେଉଥିଲା ନା, ତ ସେଥିପାଇଁ ମୁଁ ଟିକେ ବର୍ଷାରେ ଚାଲି ଚାଲି ଗଲା ବେଳକୁ, ଆସିଲା ବେଳକୁ ତ ଟିକେ ଉଦା ହେଇଗଲି। ତ ଏବେ ଫଟାଫଟ ଟିକେ ଯିବା ଆମେ, ଆଗେ ବେଲାଟା ଧୋଇ ଆଣିବା। ଧୋଇ ଆଣିଲା ପରେ ଭୁଜା ସହ ପିଆଜି ଖାଇବା। ପିଆଜି ଆଉ ଆମର ପିଆଜକୁ ତାପରେ ଗୋଳେଇ ଦେଇଛି ସବୁ ଗୋଟେ ଥାଳିରେ। ଆଉ ଏପଟେ ଆମର ଆଚାର ବି ଅଛି। ଆଉ ଏଠି ସବୁ ଆମେ ବେଲାରେ ମୁଢ଼ି ବାଢ଼ି ଦେଇଛୁ। ଏବେ ଚନ୍ଦନ ଆମର ଭିଡ଼ିଓ କରୁଛି। ଏବେ ଆମେ ଚନ୍ଦନ ପଳେଇ ଆସିବା, ଆମେ ଯୋଉ ଖାଇବା ପଳେଇବା। ବନ୍ଦ କର।